ଆଗରୁ ବନ୍ଦ ଥିଲା, ଏବେ ମଲ୍ ଖୋଲିବ। ମଲ୍ କର୍ତ୍ତୃପକ୍ଷ ସେଠି ଯେତେବେଳେ ଯେଉଁମାନେ ଯିବେ ମଲ୍ ଭିତରକୁ ପ୍ରବେଶ କରିବେ, ସେମାନଙ୍କ ଭିତରେ କୋଭିଡ୍ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବାର ଦାୟିତ୍ୱ ନେବେ। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ଖୋଲା ରହିପାରିବ। ରେସ୍ତୋରାଁ ଆମର ଯେଉଁ ଅଛି, ବାର୍, ଢାବା, ହୋଟେଲରେ ଯେଉଁ ଡାଇନିଂ ଫ୍ୟାସିଲିଟି ଅଛି, ସେଥିରେ 50% କ୍ଷମତାରେ କୋଭିଡ୍ ଗାଇଡ଼ଲାଇନ୍ ଭିତ୍ତିରେ ଏସବୁ ଚାଲିପାରିବ। ଆପଣ ଦେଖୁଛନ୍ତି ଆମ୍ ଟିଭି।